ଜେଜେ ନମସ୍କାର। ଇରେ ମଣ୍ଟୁ ଆଜ୍ଞା ଇରେ କେତେବେଳେ ଆଇଲୁ କିରେ? ଏ ଜେଜେ ଏବେ ଆଇଲି। ଆଉ ତମର ସବୁ ଖବର ଭଲଟି? ସବୁ ଭଲ ଯେ ତୁ କୁଆଡେ କୋଉଟେ ବାହାରେ ରହୁଛୁ ବିଦେଶରେ? ବାଙ୍ଗାଲୋରୁ। ଆରେ କୋଉ ଦିନ ଆଇଲୁ? ଏ ମୁଁ ବା ଏବେ ଆଇଲି। ଇରେ ବାପା ଏଇ ଯୋଉ କରୋନା ରୋଗଟି ହେଇଛି ତୁ ତ ସେଇ ଛାନିଆରି ଆଡକୁ ପଳେଇ ଯାଇଛୁ। ହଁ ବା ଜେଜେ, ତମେ ଜାଣିନ କି ସରକାର ଯୋଉ ସବୁ ଯୋଜନା କରିଛନ୍ତି, ବାହାରେ ଯୋଉ ପ୍ରବାସୀ ଓଡିଆ ରହୁଛନ୍ତି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଇରେ ମଣ୍ଟୁ ହଁ ସରକାର ଯୋଉ ସବୁ ଯୋଜନା କରିଛନ୍ତି, ସରକାର ଯୋଉ ସବୁ ନିୟମ ସବୁ କରିଛନ୍ତି ତାକୁ ସବୁ ମାନିକି ଚଳୁଛୁ ଟି? ଜେଜେ କି କଥା, ମୁଁ ନିୟମ ମାନିବିନି? ମୁଁ ଜଣେ ସଚେତନ ନାଗରିକ, ତମ ନାତିଦି ମୁଁ ସିନା ସଚେତନ ହେଲେ ତମମାନଙ୍କୁ ସବୁ ସଚେତନ କରି। ଆଉ ଗୋଟେ କଥା ପଚାର, ତୁ ଯୋଉ ବିଦେଶରେ ଥିଲୁ ସେ କୋଉ ଜାଗାରେ ଥିଲୁ କିରେ? ବାଙ୍ଗାଲୋରୁ। ଇରେ ବେଙ୍ଗାଲୁରୁ ଥିଲୁ? ବେଙ୍ଗାଲୁରୁ ତୁ କେଇ ଦିନ ଲାଗିଲା ତତେ ଆସିବାକୁ? ଏ ମତେ 3-4 ଦିନ ଖଣ୍ଡେ ଲାଗିଲା, ମୁଁ ଆଇଛି। ତ ବାଟରେ ପୁଲିସ ବାଲା କେହି ଅଟକେଇ ନା? କେମିତି ବା, ଆମର ସରକାର ଆମକୁ ପୁରା ପାସ୍ ଦେଇକିରି ବସରେ ଆଣିଛନ୍ତି। ଛାଡ଼ ସେ କଥା, ତୁ କରୋନା ବିଷୟରେ କଣ ଜାଣିଛୁ ଟିକେ କହିଲୁ? ଜେଜେ ତମକୁ ତ ଗେଲ ଲାଗିଛି ଆଉ, ସାଡେ ତେଲ ବାହାରି ଗଲାଣି, ହାତୀ କହୁଛି ପାଣି ଦୁଲୁକୁଛି। ଇରେ ହେ, ତୁ ଭାବୁଛୁ ମୁଁ କିଛି ଜାଣୁନି? ମୋ କଞ୍ଚା ବାଳ ଆସି ପାଚିକିରି ପୁଣି କଞ୍ଚା ହେଲେ। ହଉ ହେଲା ଜେଜେ, ସେ ହରିଶ ଆଉ ଅମଳ ଆଉ ନାହିଁ। ତମେ କୋଉଠୁ ଜାଣିବ ଇଏ କୋରୋନାର ସ୍ଥିତି? ହଁ ତୁ ତ ଏକାଟା ସବୁ କୋରୋନା କଥା ଜାଣିଛୁ, ମୁଁ ଆଉ କୋଉଠୁ ଜାଣିଛି? ଜେଜେ ତମେ କିଛି ଜାଣିନ। ସରକାର ଯୋଉ ସବୁ ନିୟମ କରିଛନ୍ତି, ଚୁପଚାପ ସେ ନିୟମ ପାଳନ କର, ଚୁପ ହେଇକିରି ଘରେ ବସ। ମୁଁ ପୁରା ବସି ଟିଭି ରେଡିଓ ପେପର ସବୁ ଦେଖୁଛି। ମୁଁ କଣ କରୋନା ବିଷୟରେ କିଛି ଜାଣିପାରୁନି? ତମେ ସବୁ ଜାଣିଛ? ସବୁ ଜାଣିଛି ମୁଁ କରୋନା ବିଷୟରେ। ହଉ ହେଲା ଜେଜେ, ଏତେ ଯଦି ଟିଭି ଫିଭି ଦେଖି ସବୁ ଜାଣିଛ, କଣ ତମେ କୋରୋନା ବିଷୟରେ ଜାଣିଛ ଟିକେ ମତେ କହିଲ? ଶୁଣିବୁ କୋରୋନାର ପଣିକିଆ। କଣ? କୋରୋନାର ପଣିକିଆ? କୋରୋନା ପଣିକିଆ। ଜେଜେ ଟିକେ କହିଲ। ଭାଇ ଶୁଣୁ, 2 ସାବୁନି ମାରି ହାତ ଧୋଇ। ତାପରେ ତୁ ଜାଣିଛୁ କଣ? ଏ ଜେଜେ ତମେ ତ ବଢିଆ କହୁଛ, ଏଇ କଥା କଣ ମୁଁ ଶିଖିନି? ଜାଣିଛୁ କହିଲୁ? କହୁନ। ତାପରେ 2 ଦୁଣେ 4 ଜମା ଘରୁ ନ ଯା ତୁ ଭାରି। ତାପରେ 2 3 6 ଜେଜେ ତୁ ନିଜେ ସତର୍କରେ ଆଗ ରହ। 2 4 8 କାଉଡ଼ିଲେଣି ରାସ୍ତା ଘାଟେ। ତାପରେ ଏ ନାତି, ଏ ତ ପଣିକିଆ ଡାକ ଚାଲିଛି, ତା ଦେହରେ ସବୁ ଚାଲିଛି। ତାପରେ ଜାଣିଛୁ 2 5 10 2 5 10 ତ ଜେଜେ ତୁ ମୁହଁରେ ପିନ୍ଧୁଥା ମାସ। 200 12 ନହେଲେ ବାଜିବ ପାହାଡ଼। 2 7 14 କୋରୋନାର ନାହିଁ ଔଷଧ। 2 8 16 ପଡିଛି ସବୁଠି ଚହଳ। ଇରେ ନାତି, ଚହଳ ତ ଚାରିଆଡେ ପଡିଛି, କରୋନା ଆସୁଛି। ତାପରେ କହିଲୁ 2 9 18 କୋରୋନା ହାରିବ ଏଥର। 2 10 20 ଚାଲ ସଚେତନ ହବା ସବୁ। ଠିକ କଥା କହିଛୁ ନାତି। ହାରିବ କରୋନା, ଜିତିବ ଇଣ୍ଡିଆ। ସାଧୁ ସାବଧାନ। ଜିତିବ ଇଣ୍ଡିଆ, ହାରିବ କରୋନା। କରୋନା ପାଇଁ କି କେହି ବି ଡରନା। ଆମ ପ୍ରଶାସନ ଅଛି ତ ପ୍ରସ୍ତୁତ, ସଦାବେଳ ଲାଗି ରହିଛି ଜାଗ୍ରତ। ଲକଡାଉନ କୁ ମାନି କେହି ଘରୁ ବାହାରନା। ଲକଡାଉନ କୁ ମାନି କେହି ଘରୁ ବାହାରନା। ଜିତିବ ଇଣ୍ଡିଆ, ଏଠି ହାରିବ କରୋନା। इंडिया इंडिया ए मेरा इंडिया, सबसे आगे ए मेरा इंडिया।